ନମସ୍କାର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୟାସ୍ ଆସନ୍ତା 26 ତାରିଖରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ 25 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ବର୍ଷା ଏବଂ ପବନର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଚାଷୀ ଭାଇମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଡାଳୁଅ ଧାନ 80% ଭାଗ ପାଚି ଯାଇଥିଲେ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। କଟା ଧାନ ଅମଳ ପାଇଁ ଖଳାରେ ରଖାଯାଇଥିଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ ଏବଂ ପାଲ ଢାଙ୍କି ରଖିଦିଅନ୍ତୁ। ଡାଳୁଅ ଧାନ, ଆଖୁ, ରାଶି, ଲଳିତା, ବାଇଗଣ, ଭେଣ୍ଡି, ଲଙ୍କା, କଖାରୁ ଜାତୀୟ ପନିପରିବା ଏବଂ ବିଭିନ୍ନ ଫୁଲ ଚାଷ କରାଯାଇଥିବା ଜମିରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ରାଟୁନ ଆଖୁ ଚାଷ କରିଥିଲେ ଭେଳା ବାନ୍ଧି ପବନରୁ ସୁରକ୍ଷା ଦିଅନ୍ତୁ। ଖରାଟିଆ ମୁଗ ଏବଂ ବିରି ଜମିରୁ ଆଣି ଖଳାରେ ଶୁଖାଉଥିଲେ ତୁରନ୍ତ ଅମଳ କରିଦିଅନ୍ତୁ। ଅମଳ ହୋଇପାରୁନଥିବା ଶୁଖିଲା ଗଛଗୁଡ଼ିକୁ ଖଳାରୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ବର୍ଷା ଯୋଗୁଁ ପୋଟଳ, କାକୁଡ଼ି, କଖାରୁ, ତରଭୁଜ, ଜହ୍ନି ଆଦି ଲଟା ଜାତୀୟ ପନିପରିବା ଏବଂ ବାଇଗଣ, ଭେଣ୍ଡି ଆଦି ଫସଲ ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଅମଳ ଉପଯୋଗୀ ପନିପରିବା ତୋଳି ଦିଅନ୍ତୁ ତଥା ରଞ୍ଜା ଏବଂ ଟ୍ରେଲିକୁ ମଜବୁତ କରିଦିଅନ୍ତୁ। ସାମୟିକ ଭାବେ କୀଟନାଶକ ସିଞ୍ଚନ ଏବଂ ଜଳସେଚନ ବନ୍ଦ ରଖନ୍ତୁ। ଆମ୍ବ, କଦଳୀ ଓ ଅମୃତଭଣ୍ଡା ପାକଳ ଅବସ୍ଥାରେ ଥିଲେ ପବନ ବହିବା ଆଗରୁ ତାକୁ ତୋଳି ଦିଅନ୍ତୁ ଏବଂ କଦଳୀ ଓ ଅମୃତଭଣ୍ଡା ଫସଲରେ ଢିରା ଦେଇ ସୁରକ୍ଷା ଦିଅନ୍ତୁ। ବର୍ଷା ପରବର୍ତ୍ତୀ ସମୟରେ ପନିପରିବା ଫସଲରେ କବକ ଓ ବୀଜାଣୁଜନିତ ରୋଗ ଯଥା ପତ୍ରପୋଡ଼ା, ଝାଉଁଳା, ସଢ଼ା ଆଦି ଲାଗିବାର ସମ୍ଭାବନା ଅଧିକ ଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମେଟାଲାକ୍ସିଲ୍ ପ୍ଲସ୍ ମାନକୋଜେବ୍ କିମ୍ବା କାର୍ବାନଡିଜିମ୍ ପ୍ଲସ୍ ମାନକୋଜେବ୍ ମିଶ୍ରିତ ଔଷଧ କିମ୍ବା 1 ମିଲି ହିସାବରେ ଟେବୁକୋନାଜୋଲ ସହିତ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ମିଶାଇ ଫସଲର ମୂଳ ଏବଂ ପତ୍ର ସିଞ୍ଚନ କରନ୍ତୁ। ବର୍ଷା ଛାଡ଼ିଗଲା ପରେ ଗଛରେ ରହିଯାଇଥିବା ଆମ୍ବ ଓ କାଜୁ ଫିମ୍ପି ଦ୍ୱାରା ଆକ୍ରାନ୍ତ ହେବାର ଅନେକ ସମ୍ଭାବନା ଥିବାରୁ 1 ଲିଟର ପାଣିରେ 2 ଗ୍ରାମ କାର୍ବାନଡିଜିମ୍ 50% WP ହିସାବରେ ମିଶାଇ ସିଞ୍ଚନ କରନ୍ତୁ।